ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ମୋର ୟୁଟ୍ୟୁବ ଚ୍ୟାନେଲ ଗାଁ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆମେ ପିଲାମାନଙ୍କୁ କେମିତି ପାଠ ଧରେଇବା, ସେ ବିଷୟରେ କିଛିଟା ଶୈଳୀ ବିଷୟରେ ମୁଁ ଆଜି ଆଲୋଚନା କରିବାକୁ ଯାଉଛି। ଚାଲନ୍ତୁ, ସେ ବିଷୟରେ ଜାଣିବା। ଦେଖନ୍ତୁ, ଏଠି ବୋର୍ଡରେ ଲେଖା ହେଇଥିବା ପିଲାଙ୍କୁ ପାଠ ପଢେଇବାର ଶୈଳୀ, କେମିତି ଆମେ ତାଙ୍କୁ ପାଠ ପଢେଇବା। ତ ଖେଳ ଖେଳରେ ପଢାନ୍ତୁ। ପିଲା ଖେଳୁଥିବ କି ତା ପାଖରେ ଯାଇକି ଖେଳିବା, ସେଇ ଖେଳ ଭିତରେ ତାକୁ ଅ ଆ ଅଭ୍ୟାସ କରେଇବା, 1 2 ଅଭ୍ୟାସ କରେଇବା। ଛୋଟ ଛୋଟ ପାଠ ଦିଅନ୍ତୁ। ଯେମିତି ଶ୍ରେଣୀ କାମ ଦିଆ ହେଇଥିବ, ସେଇଆକୁ ଘର କାମ ଦେବେ ଆଉ ଗପ କହିବେ। ଛୋଟ ଛୋଟ ପାଠ ପଢେଇବା। ବେଶୀ ଛୋଟ ପିଲା ନା, 4ରୁ 5 ବର୍ଷ ପିଲା, ତାଙ୍କୁ ଆମେ ଛୋଟ ଛୋଟ ପାଠ ଦେଲେ ସେମାନେ ଶୀଘ୍ର ପଢିବେ। ଚିତ୍ର ଓ ରଙ୍ଗର ବ୍ୟବହାର କରନ୍ତୁ। ଚିତ୍ର ରଙ୍ଗ, ଯଦି କିଛି ମା ମାନଙ୍କୁ ଚିତ୍ର ରଙ୍ଗ ଆସୁନି, ସେମାନେ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ବଜାରରେ ମିଳୁଛି ଚିତ୍ର ବହି, ତାକୁ ମହମ ରଙ୍ଗ ଆଣିକି ଦେଇପାରିବା। ପିଲାଙ୍କୁ ପ୍ରଶଂସା କରନ୍ତୁ। ଗୋଟେ ଚିତ୍ର କରିଦେଲା ପିଲା, ତ ତାକୁ ଆମେ ପ୍ରଶଂସା କରିବା, ତାଳି ମାରିବା, କି ଦୌଡ଼ିଲା ଆମ ପିଲା କି କିଛି ଆକ୍ଟିଭିଟି କରିଦେଲା, ତ ସେ ବିଷୟରେ ଆମେ ତାଙ୍କୁ ପ୍ରଶଂସା କରିବା। ଧୈର୍ଯ୍ୟ ରଖନ୍ତୁ। ଅଭିଭାବକ ମାନେ ଧୈର୍ଯ୍ୟ ହରା ହଉଛନ୍ତି। ଆମ ପିଲା ଲେଖୁନି, ପଢୁନି, ଇଏ କରୁନି, କଣ କରିବେ, ଚିନ୍ତା ହେଇଯିବ। କିନ୍ତୁ ଛୋଟ ଛୁଆ ନା, ସେ ପାଠ ଧରିବା ପାଇଁ ତାଙ୍କୁ ସମୟ ଲାଗିବ। ସେ ବିଷୟରେ ଆମେ ଚିନ୍ତା କରିବାନି। ଗଳ୍ପ କହିକି ପଢାନ୍ତୁ। ଗପ ବହିରେ ଗପ ନିଜେ ପଢିବା। ଯଦି ଆସୁନି କିଛି ଗପ, ନିଜେ ପଢିବା। ସେଇ ଗପକୁ ଶୋଇଲା ବେଳେ ପିଲାକୁ କହିବା। ମଜାଦାର କାର୍ଯ୍ୟକଳାପ ରଖନ୍ତୁ। ମଜାଦାର କାର୍ଯ୍ୟକଳାପ ରଖନ୍ତୁ। ତା ସାଙ୍ଗରେ ଖେଳନ୍ତୁ, ତା ସାଙ୍ଗରେ ହସନ୍ତୁ, ବୁଲନ୍ତୁ। କାର୍ଯ୍ୟକଳାପ କିଛି ବଲକୁ ଫୋପାଡ଼ିବାର ଆକ୍ଟିଭିଟି ଦିଅନ୍ତୁ ତାକୁ। ମଜାଦାର କାର୍ଯ୍ୟକଳାପ ରଖିଲେ ସେ ପିଲା କଣ କରିବ? ଶୀଘ୍ର ଶିଖିବ। ଏହା କରିବା ଦ୍ଵାରା ପିଲାର ଶୈଳୀରେ ପରିବର୍ତ୍ତନ ହବ। ସେ ଶୀଘ୍ର ଶୁଣିବ, ଶୀଘ୍ର ବୁଝିବ, ଶୀଘ୍ର ଶିଖିବ। ଜୟ ଜଗନ୍ନାଥ, ନମସ୍କାର।